ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁସିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ରୁସିକୁଲ୍ୟା କୁକିଂ ଚ୍ୟାନେଲକୁ। ତ ଆଜିର ରେସିପି ସାଙ୍ଗମାନେ ଦେଖିକି ଆପଣ ନିଶ୍ଚୟ ଜାଣିପାରିଥିବେ, ଆଜିର ରେସିପିଟା ହେଉଛି ବଡ଼ାପାଉ ରେସିପି, ଯେଉଁଟାକି ମାର୍କେଟ ପରି ଟେଷ୍ଟ ଲାଗିବ ଆଉ ପୁରା ଇଜି ଷ୍ଟାଇଲ୍ର ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ, ତ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଠି ସାଙ୍ଗମାନେ ମୁଁ କିଛି କିଛି ଜିନିଷ ମୋ ପାଖରେ ରଖିନେଇଛି, ତ ଆଉ କିଛି ଜିନିଷ ମୁଁ ରୋଷେଇ କଲାବେଳେ ୟୁଜ୍ କରିବେ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏଇଠି କିଛି ମୁଁ ଧନିଆ ପତ୍ର ନେଇଯାଇଛି, ଦେଖିପାରୁଥିବେ ବହୁତ ସାରା ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ତା ସହିତ ମୋ ପାଖେ ଚାରୋଟି ବଡ଼ ପାଉରୁଟି ଥିଲା, ତ ତାକୁ ବି ନେଇଯାଇଛି। ଧନିଆ ପତ୍ରର ଯେଉଁ ଡେମ୍ଫ ତାକୁ ବିଲକୁଲ ବି ଫୋପାଡ଼ିବେନି, ତାକୁ ଆମେ ଚଟନି ବନେଇବା। ତ ଏବେ ନେଇଯାଇଛି କିଛି ବେସନ ନେଇଯାଇଛି, ଦେଖିପାରୁଥିବେ କେତେ ସାରା ରସୁଣ କଞ୍ଚା ଲଙ୍କା ଦରକାର ହୁଏ, ତ ବହୁତ ସାରା ଦରକାର ହୁଏ, ବହୁତ ବଢ଼ିଆ ଲାଗିବ। ତ ତା ସହିତ ଶୁଖା ଚଟନି ବନେଇବା ପାଇଁ ମୁଁ ଏଠି ନଡ଼ିଆ ପାତି ନେଇଯାଇଛି, ତା ସହିତ ଏଠି ବାଦାମ ବି ନେଇଯାଇଛି। ତ ଏଇଠି ଆମେ ବନେଇବା ଗ୍ରୀନ୍ ଚଟନି ପ୍ରଥମେ। ତ ଗ୍ରୀନ୍ ଚଟନି ବନେଇବା ପାଇଁକି ମୁଁ ଏଠି ନେଇଯାଇଛି ଧନିଆ ପତ୍ର, ଯଦି ଆପଣଙ୍କ ପାଖେ ପୁଦିନା ପତ୍ର ଥାଏ ତାହେଲେ ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ ଦେଇଦେବା ଆମେ ରସୁଣ ସହିତ ଅଦା, କଞ୍ଚା ଲଙ୍କା, ଯେହେତୁ ଛୋଟ ପିଲାମାନେ ଖାଇବେ ତ କଞ୍ଚା ଲଙ୍କାର କ୍ୱାଣ୍ଟିଟି ମୁଁ କମ୍ ରଖିଛି। ତା ସହିତ ଲେମ୍ବୁ ରସ ମୁଁ ଦେଇଦେବି, ତ ଲେମ୍ବୁ ରସର ରସ ବାହାର କରିକି ମୁଁ ରଖିଦେଇଥିଲି ଆଗରୁ, ତ ସେଇଟାକୁ ଏବେ ପକାଇ ଦେଇକି ତାକୁ ବଢ଼ିଆସେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ସେଥିରେ ଆମେ ଲୁଣ ଆଡ଼୍ କରିନଥିଲେ, ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେଇକି ତାକୁ ରଖିନେବା। ତ ଲୁଣର କ୍ୱାଣ୍ଟିଟି ବି ମୁଁ କମ୍ ରଖିଛି, ତ ଯେହେତୁ ଛୋଟ ପିଲାମାନେ ବି ଖାଇବେ ତ ସେଥିଲାଗି ସବୁ ଜିନିଷର ପରିମାଣ ମୁଁ ଠିକ୍ରେ ନେଇଯାଇଛି। ତ ଏବେ ଆମେ ନେଇଯିବା ବେସନର କ୍ୱାଣ୍ଟିଟି, ସାଙ୍ଗମାନେ ମୁଁ ଏଠି ନେଇଯାଇଛି 2-3 ବଡ଼ କପ୍। ତ ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତ କିଛି ଜୁଆଣି ନେଇଯାଇଛି 1 ଚାମଚ। ତ ଏବେ ଏହାକୁ ବଢ଼ିଆସେ ଗୋଳେଇ ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ ବ୍ୟାଟର୍ଟେ ଆମେ ବନେଇ ନେବା। ତ ଏଇ ବ୍ୟାଟର୍ ବେଶୀ ପାଣିଆ ବନେଇବେନି କି ବେଶୀ ଗାଢ଼ ବନେଇବେନି, ତ ଦେଖିପାରୁଥିବେ କେମିତି ମୁଁ ବନେଇଛି, ସେଇ ଟାଇପ୍ର ରହିବା ଦରକାର। ତ ବ୍ୟାଟର୍ ବନେଇକି ଆମର ରେଡ଼ି ହୋଇଗଲା, ତାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ସବୁ ଜିନିଷ ଏମିତି ମୁଁ ଫଟାଫଟ ବନେଇକି ସାଇଡ଼୍ରେ ରଖିଦିଏ ଆଉ ମୋତେ ରୋଷେଇ କରିବା ପାଇଁକି ପୁରା ସହଜ ହୁଏ। ତ ଏବେ ଆମେ ବନେଇବା ସାଙ୍ଗମାନେ ଶୁଖା ଚଟନି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗେ। ତ ଯଦି ଆପଣ ଭଲ ନ ଲାଗେ ତ ଆପଣ ସ୍କିପ୍ ବି କରିପାରିବେ, ବଟ୍ ଶୁଖା ଚଟନି ବି ବହୁତ ବଢ଼ିଆ ଲାଗେ ଏଥିରେ। ତ ସେଥିଲାଗି ମୁଁ ନେଇଯାଇଛି ରସୁଣ କିଛି ନେଇଯାଇଛି, ତ ତା ସହିତ ଏଠି କଞ୍ଚା ଲଙ୍କା 3-4 ନେଇଯାଇଛି, ଯେଉଁଟାକି ରାଗ କମ୍ ରହିଛି। ତା ସହିତ ଏଠି ମୁଁ ନେଇଯାଇଛି କାଶ୍ମୀର ଲଙ୍କା, ତ ଚାହିଁଲେ ଆପଣ କାଶ୍ମୀର ଲଙ୍କା ପାଉଡ଼ର ବି ଏଠି ୟୁଜ୍ କରିପାରିବେ କିମ୍ବା ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ତ ତା ସହିତ ଆମେ ନେଇଯାଇଛି ବାଦାମ ଆଉ ନଡ଼ିଆ ଖଣ୍ଡ ଆପଣଙ୍କୁ ଦେଖାଇଥିଲି। ତ ଏହାକୁ ଆମେ ବଢ଼ିଆସେ ଟିକିଏ ହାଲକା ତେଲରେ ଭାଜିଦେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଭାଜି ଏହାକୁ ସାଙ୍ଗମାନେ ଆମେ ବେଶୀ ସମୟ ଭାଜିବାନି, ବାସ୍ ହାଲକା ଭାଜିଦେବା। ଭାଜି ଦେଇକି ତାକୁ ଥଣ୍ଡା କରିବା ପାଇଁକି ସାଇଡ଼୍ରେ ରଖିନେବେ। ତ ଏଇଠି ମୁଁ ଦେଖିପାରୁଥିବି ସାଇଡ଼୍ରେ ମୁଁ ଛାଣି ଦେଇଛି ବେସନର ବୁନ୍ଦି, ତ ବେସନର ବୁନ୍ଦି ମାନେ ବଡ଼ାପାଉରେ ବହୁତ ବଢ଼ିଆ ଲାଗେ। ତ ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ ନଥାଏ ବୋଲିକି ମୁଁ ଖାଲି ଶୁଖା ଚଟନିରେ ଅଳ୍ପ ଆଡ଼୍ କରିଦେଇଥିଲି, ଯେଉଁଟାକି ମୁଁ ଥଣ୍ଡା କରିବା ପାଇଁକି ସାଇଡ଼୍ରେ ରଖିଥିଲି ବାଦାମ ଆଉ ରସୁଣର ଭଜା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ଫାଇନ୍ ପାଉଡ଼ର୍ଟେ ବନେଇଦେବା, ଯେଉଁଟାକି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଆହୁରି ଟିକିଏ ରେଡ଼୍ କଲର୍ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଏଠି କାଶ୍ମୀର ଲଙ୍କା ପାଉଡ଼ର ବି ଆପଣ ୟୁଜ୍ କରିପାରିବେ। ତ ଏବେ ଆମର ଚଟନି ରେଡ଼ି ହୋଇଗଲା, ତାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ବଳିଆ ଆଳୁ କଷା ବନେଇବା, ତ ତେଲ ଗରମ କରି ସେଥିରେ ପଞ୍ଚୁଫୁଟଣ ଦେଇଦେବା, ତା ସହିତ ଆମେ ହେଙ୍ଗୁ ପକାଇଦେବା। ରଖିଥିବ ଏଠି ଆଳୁ ସିଝା, ତ ମୁଁ ପୂର୍ବରୁ ଆଳୁ ସିଝାଇକି ତାକୁ ଚକଟିକି ରଖିଥିଲି, ତ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରି ତାକୁ ଟିକିଏ ଏମିତି ହାଲକା ତେଲରେ ଭାଜି ମାନେ କଷି ନେବି। ତ ସେଥିରେ ଆମେ ସାଙ୍ଗମାନେ ଆଡ଼୍ କରିଦେବା, ବହୁତ ହି ଟେଷ୍ଟି ଲାଗିବ ଆମର ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ସାଙ୍ଗମାନେ 2-3 ଚାମଚ ଏଠି ମୁଁ ପକାଇକି ତାକୁ ବଢ଼ିଆସେ କଷି ନେବି। ଆଉ ପ୍ରାୟ ହାଲୁଆ ଷ୍ଟାଇଲ୍ରେ ଯଦି ଆପଣ ଦେଖିଥିବେ ବଡ଼ାପାଉ ବନାନ୍ତି, ତ ସେମାନେ ଏହି ଆଳୁ କଷାରେ ଗ୍ରୀନ୍ ଚଟନି ହିଁ ପକାନ୍ତି, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ତ ସେଥିଲାଗି ମୁଁ ଏଠି 2 ଚାମଚ ପକାଇ ଦେଇଛି। ତାହା ସହିତ ମୁଁ ଏଠି ଦେଇଦେବି ଲୁଣ, ହଳଦୀ ଗୁଣ୍ଡା, ତ ଆପଣ ଏଠି ଲଙ୍କା ପାଉଡ଼ର ବି ପକାଇ ପାରିବେ। ତ ମୁଁ ଏଠି ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଥିଲି ମୁଁ ଲଙ୍କା ପାଉଡ଼ରକୁ ସ୍କିପ୍ କରିଦେଇଛି। ଧନିଆ ପାଉଡ଼ର ବି ପକାଇ ପାରିବେ, ତ ଏଥିରେ ମୁଁ ବେଶୀ କିଛି ଆଡ଼୍ କରିନି, ବାସ୍ ଧନିଆ ପତ୍ର ଆଡ଼୍ କରିଦେବି। ଲାଷ୍ଟକୁ ଗରମ ମସଲା ପକାଇଦେବି। ତ ଯେହେତୁ ମୁଁ ଆପଣଙ୍କୁ କହିଥିଲି ପୁରା ଇଜି ଷ୍ଟାଇଲ୍ ଆଉ ସିମ୍ପଲ୍ରେ ମୁଁ ଆପଣଙ୍କ ସହିତ ସେୟାର୍ କରିବି ବଡ଼ାପାଉ, ତ ସେଥିଲାଗି ବେଶୀ କିଛି ମସଲା ଏଠି ଆବଶ୍ୟକତା ନଥାଏ। ତ ଏଇଠି ଆମେ ଗରମ ମସଲା ଦେଇଦେଇକି ତାକୁ ବଢ଼ିଆସେ କଷି ନେବା ଆଉ ଥଣ୍ଡା ହେବା ପାଇଁକି ସାଇଡ଼୍ରେ ରଖିନେବା। ତ ତା ଭିତରେ ଏଠି ଆମେ ବନେଇ ନେବା ପାଉରୁଟି, ତ ପାଉରୁଟି ଏଇଠି ବଢ଼ିଆସେ ମୁଁ କାଟିନେବି, ତ ଏମିତି ମଝିରୁ ମଝିରୁ ସବୁଗୁଡ଼ାକ କାଟିନେବେ, ପୁରା
ଦୁଇ ଫଳ କରିଦେବେ ଆଉ ସେଠି ସେଇ ଟାଇପ୍ରେ ରଖିବେ। ତ ଏବେ ଆମେ ଏହି ପାଉରୁଟିର ପଛପଟେ ଦେଇଦେବା ଆମେ ଗ୍ରୀନ୍ ଚଟନି। ତ ବଢ଼ିଆସେ ଏଠି ମୁଁ କୋଟେଡ୍ କରିଦେଇଛି, ଯେହେତୁ ବଡ଼ ଲୋକ ଯେଉଁ ଦୁଇଟା ଖାଇବେ ତ ତାଙ୍କ ପାଇଁକି ଗ୍ରୀନ୍ ଚଟନି ପୁରା ବଢ଼ିଆସେ ଦେଇଛି। ତ ଯେହେତୁ ଛୋଟ ପିଲା ଦୁଇ ଜଣ ଖାଇବେ ତ ସେମାନଙ୍କର କମ୍ ଚଟନି ଦେବି। ତ ସେ ଏବେ ଗ୍ରୀନ୍ ଚଟନି ଦେଇକି ମୁଁ ରଖିଥିବା ଆଳୁକୁ ଏଠି ଷ୍ଟଫିଂ ଦେଇଦେବି, ବହୁତ ବଢ଼ିଆସେ ଷ୍ଟଫିଂ ଦେବେ। ତାପରେ ସାଙ୍ଗମାନେ ମୁଁ ଏଥିରେ ଶୁଖା ଚଟନି ଦେଇଦେବି। ତ ଆଉ ଗୋଟେ ପଟେ ପାଉରୁଟିରେ ଆମେ ସେହିପରି ଗ୍ରୀନ୍ ଚଟନି ଦେଇକି ତାକୁ ବଢ଼ିଆସେ ପ୍ରେସ୍ କରିକି ରଖିନେବା। ତ ସାଙ୍ଗମାନେ ଏମିତି ବନେଇବା ବହୁତ ହି ସହଜ। ଆପଣଙ୍କ ପାଖେ ଯଦି ଟାଇମ୍ ଥାଏ ଫ୍ରେଣ୍ଡ ତ ଆପଣ ଆଳୁଚପ ଛାଣିକି ବି ୟୁଜ୍ କରିପାରିବେ, ଦେଇପାରିବେ ମଝିରେ। ତ ଏମିତି ମୁଁ ବନାଏ ଯେଉଁଟାକି ମୋତେ ପୁରା ସହଜ ଲାଗେ ଆଉ ପିଲାମାନେ ବହୁତ ଇଜିରେ ଖାଇଦିଅନ୍ତି। ଆଉ ଗୋଟେ ଆପଣ ଯଦି ବନେଇବେ ନା ତ ଦୁଇଟା ପିଲା ଆରାମସେ ଖାଇଦେବେ, ଏତେ ବଡ଼ ବନେ ଆଉ ବହୁତ ହି ଟେଷ୍ଟି ବନେ। ତ ଏଇଠି ମୁଁ ଭରିକି ପୁରା ଦେଇଦେବି ଶୁଖା ଚଟନି। ତ ଦେଇକି ତାକୁ ବଢ଼ିଆସେ ପ୍ରେସ୍ କରିନେବି। ତ ଦେଖିପାରୁଥିବେ କେମିତି ଆମେ ପ୍ରେସ୍ କରିବା, ତ ଏମିତି ଟାଇପ୍ର ଆମେ ପ୍ରେସ୍ କରିଦେବା। ତ ବଢ଼ିଆସେ ପ୍ରେସ୍ ହେଇଗଲେ ଆମେ ରଖିଥିବା ବ୍ୟାଟର୍ ବେସନର ବ୍ୟାଟର୍ରେ ଆମେ ତାକୁ ଡିପ୍ କରିବା। ତ ଦେଖିପାରୁଥିବେ ଆଗ ପ୍ରଥମେ ମୁଁ ସାଇଡ଼୍ରୁ ଡିପ୍ କରିଦେବି, ତାପରେ ଉପରେ ତାକୁ ଏମିତି ବେସନର କୋଟେଡ଼୍ ଦେଇଦେବି। ପୁରା କମ୍ ବେସନରେ ବି ଆପଣଙ୍କର ଏହି ସ୍ୱାଦିଷ୍ଟ ବଡ଼ାପାଓ ବନିକି ରେଡ଼ି ହେଇଯିବ, ଦେଖିପାରୁଥିବେ। ଏବେ ଆମର ବଡ଼ାପାଓ ଛାଣିବା ପାଇଁ ପୁରା ରେଡ଼ି ହେଇଗଲା। ସାଇଡ଼୍ରେ ମୁଁ ତେଲ ଗରମ କରିକି ଆଗରୁ ରଖିଦେଇଥିଲି, ତ ତେଲ ବଢ଼ିଆସେ ଗରମ ହେଇଯାଇଛି। ଏବେ ଆମେ ଧୀରେ ସେ ବଡ଼ାପାଓକୁ ତେଲରେ ପକାଇ ନେବା, ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗି ହେଇଯିବ ଆଉ ବହୁତ ଜଲ୍ଦି ବି ପୁରା 2-3 ମିନିଟ୍ ଭିତରେ ଆମର ବଡ଼ାପାଓ ବନିକି ରେଡ଼ି ହେଇଯିବ। ତ ଟିକିଏ ଉପରକୁ ତେଲ ଟିକେ ପକାଇବେ, ଯେଉଁଟାକି ଦୁଇ ପଟୁ ଆମର ବଢ଼ିଆସେ ସେକି ହେଇଯିବ ଆଉ ବଡ଼ାପାଓ ଖାଇବା ପାଇଁକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ମୋ ପ୍ରଥମ ହଉ ମୋ ପୁଅର ବହୁତ ହି ତା'ର ଇଣ୍ଟରେଷ୍ଟ ଥିଲା ଖାଇବା ପାଇଁକି, ତ ସେଇଟାକୁ ଦେଖିକି ବହୁତ ହି ଖୁସି ହେଇଯାଇଥିଲା। ତ ଫଟାଫଟ ମୁଁ ଟିକେ କଞ୍ଚା ଲଙ୍କା ସେଥିରେ ବି ଛାଣିଦେବି, ବହୁତ ଟେଷ୍ଟ ଲାଗିବ କଞ୍ଚା ଲଙ୍କା ଖାଇଲେ। ତ ଏବେ ଆମର ବଡ଼ାପାଓ ସାଙ୍ଗମାନେ ପୁରା ରେଡ଼ି ହେଇଗଲା, ବହୁତ ହି ଟେଷ୍ଟି। ତ ଆପଣମାନଙ୍କୁ ଦେଖାଇ ଦେଉଛି ତା ପାଇଁକି କେମିତି ମୁଁ ବନେଇକି ତାକୁ ସର୍ଭ କରିଥିଲି। ତ ଏଇଠି ତେଲରୁ ବଢ଼ିଆସେ ତାକୁ ଛାଣି ନେଇ ଆସିବି ଗୋଟେ ପ୍ଲେଟ୍କୁ। ତ ଟିକେ ଟମାଟୋ ସସ୍ ଟିକେ ତ ସେଥିରେ ଡିଜାଇନ୍ କରିଦେଇଥିଲି ଏମିତି ସ୍ମାଇଲ୍ ବାଲା, ତ ହଜବେଣ୍ଡକୁ ଦେଇଥିଲି, ତ ପିଲାମାନଙ୍କୁ ସେମାନେ କାଟିକି ଦେଉଛନ୍ତି ଖାଇବା ପାଇଁକି। ତ ଦେଖିପାରୁଥିବେ କେତେ ଖୁସି ସେମାନେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେ ସମସ୍ତେ ବି ଏମିତି ଟିକେ ଟିକେ ଟେଷ୍ଟ କରିନେଲୁ। ସେମ୍ ପ୍ରୋସେସ୍ରେ ସାଙ୍ଗମାନେ ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି କେମିତି ମୁଁ ବନେଇଥିଲି। ତ ମୁଁ ଏଠି 4 ଯାକ ବନେଇ ଦେଇଥିଲି, ତ ସମସ୍ତେ ତା ମଝିରେ ଆସିକି ନେଇଯାଇଥିଲେ। ତ ଏଇଠି ଲାଷ୍ଟଟା ମୁଁ ବନାଉଛି, ତ ଦେଖିପାରୁଥିବେ ତ ବହୁତ ହି ଟେଷ୍ଟି ବନିଥିଲା। ଏଇଟା ଆପଣମାନଙ୍କ ପାଇଁକି ମୁଁ ଦେଖାଇବା ପାଇଁକି ବନେଇ ଦେଇଛି। ତ ବହୁତ ହି ବଢ଼ିଆ ଭାଗରେ ତାକୁ ଷ୍ଟଫିଂ ଦେଇଦେବା, ଷ୍ଟଫିଂ ତ ଯେହେତୁ ଲାଷ୍ଟରେ ଏଇଟା ବନାଉଥିଲି ତ ବହୁତ ବଢ଼ିଆସେ ବନେଇ ଦେଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆଳୁର ଷ୍ଟଫିଂ ସାଙ୍ଗମାନେ ଦେଲେ ବହୁତ ହି ବଢ଼ିଆ ଲାଗିବ। ଆଳୁର ଟେଷ୍ଟ ଏତେ ବଢ଼ିଆ ଲାଗୁଥିଲା, ଆପଣ ଯେକୌଣସି ଦୋସାରେ କିମ୍ବା ରୁଟିରେ ଯେମିତି ବି ଆପଣ କରିକି ଖାଇପାରିବେ, ପୁରା ସିମ୍ପଲ୍ ତରିକାରେ ଆପଣ ବିଲକୁଲ ବି ଏଥିରେ ମସଲା ମସଲି କିଛି ବି ଆଡ଼୍ କରିବା ବି ଆବଶ୍ୟକତା ନାହିଁ, ଏତେ ଟେଷ୍ଟ ଲାଗୁଥିଲା। ତ ଆପଣ ଯେତେବେଳେ ବି ଇଚ୍ଛା ସାଙ୍ଗମାନେ ଆପଣମାନେ ଏମିତି ବନେଇକି ଖାଇପାରିବେ, ତା ସହିତ ପିଲାଙ୍କ ଟିଫିନ୍ରେ ଦେଇପାରିବେ, ପିଲାଙ୍କୁ ବି ଖୁଆଇପାରିବେ। ତ ବହୁତ ହି ଟେଷ୍ଟି ଥିଲା। ଯଦି ବି ଆପଣଙ୍କ ପାଖରେ ଶୁଖା ଚଟନି ବି ବନେଇବାର କିଛି ସାମଗ୍ରୀ ନଥାଏ, ତ ଆପଣ ଏମିତି ବି ଗ୍ରୀନ୍ ଚଟନି ସାହାଯ୍ୟରେ ବନେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ସାଙ୍ଗମାନେ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ମୋ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଙ୍ଗମାନେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଯେ ଆଜିର ମୋର ଏଇ ରେସିପିକୁ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ତ ମୁଁ ବି ଜାଣିବା ପାଇଁକି ଚାହେଁ ମୋ ରେସିପି କେଉଁ ପର୍ଯ୍ୟନ୍ତ ଯାଇଛି। ତ ଆପଣମାନଙ୍କୁ ଆଜିର ରେସିପି ଯଦି ପସନ୍ଦ ଆସେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ, ଦେଖା ବନିଷ୍ଠ।